ଡାଳିମ୍ବ ପ୍ରଜାପତି ନାମକ ଜଣେ ସ୍ତ୍ରୀ ଲୋକ ତାଙ୍କର ବିପିଏଲ୍ କାର୍ଡ଼ ନଥିବାରୁ ପରିବାର ପରିପୋଷଣ କରିବା ପାଇଁ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀ ଭୁବନେଶ୍ୱର ଠାରୁ ଅଳ୍ପ ଦୂରରେ ରହି ମଧ୍ୟ ସେ ଗାଁକୁ ବିପିଏଲ୍ ଖଣ୍ଡେ ଯୋଗାଇ ପାରୁନାହାନ୍ତି ସରକାର। ପ୍ରତ୍ୟେକ ବର୍ଷ 50 ବର୍ଷରୁ ଅଧିକ ଏ ଗାଁରେ ସେମାନେ ରହିଲେଣି। 50 ବର୍ଷରୁ ଆଜି ପର୍ଯ୍ୟନ୍ତ ଭୋଟ ଦେଇ ଆସିକି ମଧ୍ୟ ଆଜି ପର୍ଯ୍ୟନ୍ତ କାହାର ଜଣଙ୍କର ହେଲେ ବିପିଏଲ୍ କାର୍ଡ଼ ନାହିଁ। ସେଇଟା ବହୁତ ଅସୁବିଧା ହେଉଛି। ଆମେ କାମ କରିକିରି ଆଣି କି 22 ଟଙ୍କା ଲେଖା ଚାଉଳ କିଲୋ ଆଣି ଖାଉଛୁ, ଆଉ ବିପିଏଲ୍ କାର୍ଡ଼ ବା ମିଳୁନାହିଁ। ଆଉ ଆମେ ତ 50 55 ବର୍ଷ ହେଲାଣି ଆମେ ଭୋଟ ଦେଇକିରି ଆଉଛୁ, ସରକାର ଆମ କଥା କିଛି ବୁଝୁନି। ଆଉ ଯାହାର ଛାତ ଘର ହେଇଛି ଧନୀ, ତାଙ୍କର 4-5ଟା ଲେଖା ବିପିଏଲ୍ କାର୍ଡ଼ ଆମକୁ ଆଉ ସେ ଖଣ୍ଡେ ଦିଅନ୍ତା। ଯଦି ବିପିଏଲ୍ କାର୍ଡ଼ ଖଣ୍ଡେ ଖଣ୍ଡେ ଯଦି ମିଳନ୍ତା ଗରିବ ଲୋକ ଆମେ 2 ଟଙ୍କା ଚାଉଳ କିଲୋରେ ଖାଆନ୍ତୁ। ଏକ ଡାଳିମ୍ବ ପ୍ରଜାପତି ନୁହେଁ ଏଇ ଗାଁରେ, ତାଙ୍କ ସହିତ ଆଉ ଅନେକ ଲୋକ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ସେଥିପାଇଁ ମୋର ଏଇ ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ଆମର ଯିଏ ଡିଷ୍ଟ୍ରିକ୍ଟ କଲେକ୍ଟର ଅଛନ୍ତି ତାଙ୍କୁ ଆମେ ଏଇ ନମ୍ବରରେ ଫୋନ୍ କରିକି ବାରମ୍ବାର ଚାପ ପକାଇବା ଏବଂ ଏ ସମସ୍ୟାର ସମାଧାନ ଯେମିତି ହୋଇପାରିବ। ଆମ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ନାଁ ହେଉଛି ରୂପା ମିଶ୍ର, ଆଉ ତାଙ୍କ ନମ୍ବର ହେଉଛି 0676755220000। ମୁଁ ନୀତୁ ଚାଖିଆ, ଗାଁ ପଟିଆ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।